ନମସ୍କାର ସାଙ୍ଗମାନେ। ଓଡ଼ିଶାରେ ଯେତେବେଳେ ପଛୁଆ ବର୍ଗ ବା ଓବିସି ଜନସଂଖ୍ୟା 50 ପ୍ରତିଶତରୁ ଅଧିକ, ସେତେବେଳେ ସେମାନଙ୍କୁ ମାତ୍ର 11.25% ସଂରକ୍ଷଣ କାହିଁକି ମିଳୁଛି? କେନ୍ଦ୍ର ସରକାର ଚାକିରିରେ 27% ସଂରକ୍ଷଣ ଦେଉଥିବା ବେଳେ ଓଡ଼ିଶାରେ ଏହି ସୀମା କାହିଁକି କମ୍? 2025ରୁ 2026 ବର୍ଷରେ ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ଏସ୍ଇବିସି ମାନଙ୍କ ପାଇଁ କେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି? ଯଦି ଆପଣ ଜଣେ ଛାତ୍ର କିମ୍ବା ଚାକିରି ଆଶାୟୀ, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଜାଣିବା ଓଡ଼ିଶା ଓବିସି କୋଟାର ସମ୍ପୂର୍ଣ୍ଣ ତଥ୍ୟ। 11.25 ପ୍ରତିଶତର ଗଣିତ। ଆପଣମାନେ ଜାଣିଥିବେ ଯେ ସୁପ୍ରିମକୋର୍ଟଙ୍କ ଇନ୍ଦ୍ର ସାହାନୀ କେସ୍ ଅନୁଯାୟୀ ମୋଟ ସଂରକ୍ଷଣ 50 ପ୍ରତିଶତର ସୀମା ଅତିକ୍ରମ କରିପାରିବ ନାହିଁ। ତେବେ ଓଡ଼ିଶାରେ ସ୍ଥିତି ଦେଖନ୍ତୁ। ଏସ୍ଟି, ଅନୁସୂଚିତ ଜନଜାତି, 22.5%, ଏସ୍ସି, ଅନୁସୂଚିତ ଜାତି, 16.25%, ମୋଟ 38.75%। ଯଦି ଓଡ଼ିଶା ସରକାର ଓବିସିମାନଙ୍କୁ 27% ସଂରକ୍ଷଣ ଦିଅନ୍ତି, ତେବେ ମୋଟ ସଂରକ୍ଷଣ ପ୍ରାୟ 65% ହୋଇଯିବ, ଯାହାକୁ କୋର୍ଟ ବାରମ୍ବାର ଖାରିଜ କରିଦେଉଛି। ସେଥିପାଇଁ 50 ପ୍ରତିଶତର ସୀମା ମଧ୍ୟରେ ରହିବାକୁ ଯାଇ ଓଡ଼ିଶାରେ ଏସ୍ଇବିସି ମାନଙ୍କୁ 11.25% ସଂରକ୍ଷଣ ଦିଆଯାଉଛି। 2026ର ବଡ଼ ଅପଡେଟ୍। ପୂର୍ବରୁ ଏସ୍ଇବିସି ବର୍ଗର ପିଲାମାନଙ୍କୁ କେବଳ ସରକାରୀ ଚାକିରିରେ ସଂରକ୍ଷଣ ମିଳୁଥିଲା, କିନ୍ତୁ ଶିକ୍ଷା କ୍ଷେତ୍ରରେ ଆଡମିସନ୍ ଏହା ନଥିଲା। କିନ୍ତୁ ଖୁସିର ଖବର ହେଉଛି, 2025-26 ଶିକ୍ଷାବର୍ଷରୁ ଓଡ଼ିଶା ସରକାର ଉଚ୍ଚଶିକ୍ଷା, ଯେପରି ମେଡିକାଲ, ଏମ୍ବିବିଏସ୍, ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଏସ୍ଇବିସି ମାନଙ୍କ ପାଇଁ 11.25% ସିଟ୍ ସଂରକ୍ଷଣ କରିଛନ୍ତି। ଏହାଦ୍ୱାରା ହଜାର ହଜାର ମେଧାବୀ ପଛୁଆ ବର୍ଗର ଛାତ୍ରଛାତ୍ରୀ ଉପକୃତ ହେବେ। ଏସ୍ଇବିସି ଓ ଓବିସି ମଧ୍ୟରେ ଫରକ। ଅନେକ ସମୟରେ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି। ଓଡ଼ିଶାରେ ଓବିସି ମାନଙ୍କୁ ଏସ୍ଇବିସି, ମାନେ ସୋସିଆଲି ଆଣ୍ଡ ଏଜୁକେସନାଲି ବ୍ୟାକୱାର୍ଡ଼ କ୍ଲାସେସ୍ କୁହାଯାଏ। ଓଡ଼ିଶା ରାଜ୍ୟ ତାଲିକାରେ ପ୍ରାୟ 216ଟି ଜାତି ଏସ୍ଇବିସି ଅନ୍ତର୍ଭୁକ୍ତ। କିନ୍ତୁ ମନେ ରଖନ୍ତୁ, କେନ୍ଦ୍ର ସରକାରଙ୍କ ଓବିସି ତାଲିକା ଏବଂ ରାଜ୍ୟର ଏସ୍ଇବିସି ତାଲିକା ସମାନ ନୁହେଁ। ଯଦି ଆପଣଙ୍କ ଜାତି କେନ୍ଦ୍ର ତାଲିକାରେ ନାହିଁ, ତେବେ ଆପଣ କେନ୍ଦ୍ରୀୟ ଚାକିରି, ରେଲୱେ, ଏସ୍ଏସ୍ସି, ବ୍ୟାଙ୍କିଂରେ ସଂରକ୍ଷଣ ପାଇବେ ନାହିଁ। ବର୍ତ୍ତମାନ ରାଜ୍ୟ ସରକାରର ଏହି ତାଲିକାରେ ସଂଶୋଧନ ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ତେବେ କ'ଣ ଓଡ଼ିଶାରେ କେବେ 27% ସଂରକ୍ଷଣ ମିଳିବ? ଏଥିପାଇଁ ରାଜ୍ୟର ଜାତିଭିତ୍ତିକ ଜନଗଣନା ବା କାଷ୍ଟ ସେନ୍ସସ୍ର ଦାବି ଜୋର ଧରିଛି। ଯଦି ସରକାର କୋର୍ଟରେ ପ୍ରମାଣ କରିବେ ଯେ ଓଡ଼ିଶାରେ ପଛୁଆ ବର୍ଗଙ୍କ ସ୍ଥିତି ବହୁତ ଖରାପ, ତେବେ ହୁଏତ ଭବିଷ୍ୟତରେ ଏହି ସୀମା ବଢ଼ିପାରେ। ଆପଣଙ୍କୁ କ'ଣ ଲାଗୁଛି, 11.25% ସଂରକ୍ଷଣ ଯଥେଷ୍ଟ କି? କମେଣ୍ଟରେ ନିଶ୍ଚୟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।